ସାର୍ ସମର୍ ସିଡ଼ୁଲ୍ ମାର୍ଚ୍ଚ 28 ତାରିଖରୁ ଷ୍ଟାର୍ଟ ହେଉଛି, ତ ମୁଁ ଫ୍ଲାଇଟ୍ ସିଡ଼ୁଲ୍ ଗୁଡ଼ା କ'ଣ କ'ଣ ଅଛି, ନୂଆ ଫ୍ଲାଇଟ୍ କେଉଁଟା ଆଡ଼୍ ହେଇଛି ସେଥିପାଇଁ। ଦେଖନ୍ତୁ ଆମର ଯେଉଁ ସିଡ଼୍ୟୁଲ୍ ଏପର୍ଯ୍ୟନ୍ତ ଥିଲା ୱିଣ୍ଟର ସିଡ଼୍ୟୁଲ୍ରେ, ତା ଦେହରୁ ପରିବର୍ତ୍ତନ ଯାହା ହେଇଛି ଯେ ଆମେ ଗୋଟେ ନୂଆ ଫ୍ଲାଇଟ୍ ପାଉଛୁ ମାଡ୍ରାସ ପାଇଁ, ଚେନ୍ନାଇ ପାଇଁ, ଯେଉଁଟାକି ଦିଲ୍ଲୀ, ଆଉ 189 ସିଟର୍। ତା ସହିତ ଯେଉଁ ବାଙ୍ଗାଲୋର ଥିଲା ସପ୍ତାହରେ 4 ଦିନ ଅଲମୋଷ୍ଟ ଫୁଲ୍ ଚାଲିଥିଲା ଫ୍ଲାଇଟ୍, ସେଇଟାକୁ 2 ଦିନ ସପ୍ତାହରେ ବଢ଼ିଛି, ସପ୍ତାହ 6 ଦିନ ଏବେ ଚାଲିବ। ଏବଂ ଯେଉଁ ମୁମ୍ବାଇ ଫ୍ଲାଇଟ୍ ସପ୍ତାହରେ 4 ଦିନ ଚାଲିଥିଲା, ତାହା ବି ସପ୍ତାହ 7 ଦିନ ଚାଲିବ ସବୁଦିନ। ଆଉ ଏହା ହିଁ ପରିବର୍ତ୍ତନ ଏପର୍ଯ୍ୟନ୍ତ। ଇଣ୍ଟରେଷ୍ଟିଂ।